ଆଜ୍ଞା, ବର୍ତ୍ତମାନ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଦେଖାଯାଇଛି। ବିରୋଧୀ ଦଳ ନେତାଙ୍କୁ ଏଠି ବୋମା ମାଡ଼, ଏଠି ଜଣେ ବରିଷ୍ଠ ସାମ୍ବାଦିକ ପୁଅ ବର୍ତ୍ତମାନ ଅପହରଣ ପରେ ମୃତ୍ୟୁର ଶିକାର, ତାକୁ ନେଇ କିଭଳି ଦେଖୁଛନ୍ତି? ଓଡ଼ିଶାର ଆଇନ ଶୃଙ୍ଖଳାର ପରିସ୍ଥିତି ସଙ୍ଗୀନ ଅବସ୍ଥାରେ ଅଛି, ଏବଂ ଘରୁ ଯିଏ ବାହାରିକି ଯିବ ଘରକୁ ଠିକ୍ ଭାବରେ ଫେରିବ ନ ଫେରିବ, ସେଥିପାଇଁ ଘର ଲୋକ ମଧ୍ୟ ଚିନ୍ତାରେ ରହୁଛନ୍ତି। ପୋଲିସ ବିଭାଗର ସମ୍ପୂର୍ଣ୍ଣ ବିଫଳତା ଏବଂ ସମାଜରେ ଯେଉଁ ସାମାଜିକ ଅସ୍ଥିରତା ବୃଦ୍ଧି ପାଉଛି, ସରକାରଙ୍କର ଭୁଲ ନୀତି ସକାଶେ ଯେଉଁ ଅସ୍ଥିରତା ବୃଦ୍ଧି ପାଉଛି, ସେଥିପାଇଁ ବହୁତ ହିଂସାକାଣ୍ଡ ଘଟୁଛି। ଆଉ ଏବଂ ହିଂସାକାଣ୍ଡର ଶ୍ରେୟ ଦେବି 50% ପଞ୍ଚାୟତରାଜ ବିଭାଗକୁ, କାରଣ ଯେଉଁ ଦୁର୍ନୀତି ହେଉଛି ପଞ୍ଚାୟତରେ, ସେ ଦୁର୍ନୀତି ପାଇଁ ଲଢ଼େଇ ବର୍ତ୍ତମାନ ଗ୍ରାମାଞ୍ଚଳରେ ବହୁତ ହୋଇଗଲାଣି ଏବଂ ଥାନା ଗୁଡ଼ାକରେ ବହୁତ କେସ୍ ହେଉଛି ସେଇ ପଞ୍ଚାୟତରାଜର ଦୁର୍ନୀତି ପାଇଁ। ଏବଂ ସରକାର ବିନା ଟେଣ୍ଡରରେ ଏବଂ ବିନା କୌଣସି ପଲ୍ଲୀ ସେବା ଗ୍ରାମସଭାରେ ଯେଉଁମାନେ ସବୁ ସରକାରୀ ଦଳରେ ଅଛନ୍ତି କ୍ଷମତାସୀନ ଦଳର କର୍ମୀମାନଙ୍କୁ କାମଦାମ ଦେଉଛନ୍ତି, ତେଣୁ ସେଥିପାଇଁ ସମାଜରେ ବହୁତ ଗୁଡ଼ାଏ ଭାବରେ ଗୋଟେ ଅସ୍ଥିରତା ସୃଷ୍ଟି ହେଉଛି। ଥିଲା ବାଲା ନଥିଲା ବାଲା ହାଫ୍ ହାଫ୍ ନଟ୍ ଭିତରେ ଗୋଟେ ବୈଷମ୍ୟତା ସୃଷ୍ଟି ହେଉଛି, ସେଥିପାଇଁ ଲ ଆଣ୍ଡ ଅର୍ଡ଼ର ଖରାପ ସ୍ଥିତିରେ ପହଞ୍ଚୁଛି ଏବଂ ଲ ଆଣ୍ଡ ଅର୍ଡ଼ର ଆଗକୁ ଆହୁରି ଖରାପ ସ୍ଥିତିରେ ପହଞ୍ଚିପାରେ, ଏକଥା ମୁଁ ସ୍ପଷ୍ଟ କରି କହିବା ପାଇଁ ଚାହେଁ।